ବୈକୁଣ୍ଠ ବାବୁ ଏକ କୁଳୀନ ଓ ପ୍ରତିଶାଳୀ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ଭାଗ୍ୟ ଓ ପରିସ୍ଥିତିର ତାଡ଼ନାରେ ଏମିତି ଦୁଃଖରେ ପଡ଼ିଲେ ଯେ ଉପାର୍ଜନ ଲାଗି ରାଜାଙ୍କ ଘୋଡ଼ାଶାଳରେ କାମ କରିବା ପାଇଁ ବାଧ୍ୟ ହୁଅନ୍ତି। ବୈକୁଣ୍ଠ ବାବୁଙ୍କର ଏପରି କର୍ମ କିନ୍ତୁ ନିଜ ପରିବାର ମାନେ ସ୍ତ୍ରୀ ଓ ପିଲାମାନଙ୍କୁ ପସନ୍ଦ ଆସୁନଥାଏ। ଦିନେ ରାଜା ଛଦ୍ମବେଶରେ ବାହାରକୁ ବୁଲିବା ପାଇଁ ଯାଇଥାନ୍ତି। ହଠାତ୍ ବୈକୁଣ୍ଠ ବାବୁଙ୍କ ଘର ପାଖରେ ରାଜା କିଛି ସମୟ ଅଟକିଗଲେ। ଘର ଭିତରେ ଚାଲୁଥିଲା କଥାବାର୍ତ୍ତା। ରାଜାଙ୍କୁ କିଛି କିଛି କଥା ଶୁଣାଯାଉଥାଏ। ରାଜା ଶୁଣିବାକୁ ପାଇଲେ ବୈକୁଣ୍ଠ ବାବୁଙ୍କ ପୁଅ ମନ ଦୁଃଖରେ ବାପାଙ୍କୁ କହୁଛି, ବାପା, ତମକୁ କ'ଣ ଆଉ କିଛି କାମ ମିଳିଲାନି ଯେ ତମେ ଶେଷରେ ଏଇ କାମ କଲ? ଏବେ ମୋ ସାଙ୍ଗମାନେ ଜାଣିଲେ ମୋତେ କ'ଣ ପଚାରିବେ କହିଲ? ପୁଅର ଏଭଳି କଥା ଶୁଣି ବାପା କୁହନ୍ତି, ପୁଅ, କୌଣସି କାମ ଛୋଟ ବା ବଡ଼ ନୁହେଁ। ବଡ଼ କଥା ହେଲା ତମେ ଯେଉଁ କାମ କରୁଛ ସେ କାମ କେତେ ନିଷ୍ଠା ଆଉ ଶ୍ରଦ୍ଧାର ସହିତ କରୁଛ। ମୁଁ ନିଷ୍ଠାପର ଭାବରେ କାମ କରୁଥିବାରୁ ମୋତେ କିଛି ଖରାପ ଲାଗୁନି। ଆଉ ତୋର ସାଙ୍ଗମାନଙ୍କୁ ଯଦି ମୋ ଚାକିରିର ଦାୟିତ୍ୱ ବିଷୟରେ କିଛି କହିବାର ଅଛି ତେବେ କହିଦେବୁ। ମୋ ବାପା ହେଉଛନ୍ତି ରାଜାଙ୍କର ରକ୍ଷକ। ବାପାଙ୍କର ଏଭଳି କଥା ଶୁଣି ପୁଅ ଆଶ୍ଚର୍ଯ୍ୟ ସହିତ ପଚାରିଲା, ରାଜାଙ୍କର ରକ୍ଷକ ମାନେ? ବୈକୁଣ୍ଠ ବାବୁ କୁହନ୍ତି, ହଁ, ମୁଁ ରାଜାଙ୍କ ଘୋଡ଼ାଶାଳରେ କାମ କଲାବେଳେ ରାଜାଙ୍କ ଘୋଡ଼ାର ବିଶେଷତ୍ୱ ନିଏ। କାରଣ ରାଜା ସେଇ ଘୋଡ଼ା ଉପରେ ହିଁ ସଦାସର୍ବଦା ବସି ରାଜ୍ୟ ଭ୍ରମଣରେ ଯାଆନ୍ତି। ତେଣୁ ଘୋଡ଼ାର ଯଦି କିଛି ଅସୁବିଧା ହୁଏ ତେବେ ବିପଦରେ ରାଜା ହିଁ ପଡ଼ିପାରନ୍ତି। ତେଣୁ ମୋ କାମ ଛୋଟ ହେଇପାରେ, କିନ୍ତୁ ମୁଁ ବି ରାଜାଙ୍କ ରକ୍ଷାକର୍ତ୍ତାମାନଙ୍କ ଭିତରୁ ହିଁ ଜଣେ। ବୈକୁଣ୍ଠ ବାବୁଙ୍କର ଏପରି କଥା ଶୁଣି ରାଜା ଏବେ ବୁଝିପାରିଲେ ଯେ କୌଣସି ବ୍ୟକ୍ତିର କାମ ଛୋଟ ନୁହେଁ କି କୌଣସି ବ୍ୟକ୍ତି ସାଧାରଣ ନୁହନ୍ତି। କର୍ମ କେବେ ଛୋଟ କି ବଡ଼ ହୋଇନଥାଏ। ଜଣକର ସେହି କର୍ମ ହିଁ ଅନ୍ୟ ଜଣକ ପାଇଁ ସେବା ସଦୃଶ ହୋଇଥାଏ। ଥରେ ଭାବି ଦେଖନ୍ତୁ। ଆପଣ ଶୁଣୁଥିଲେ କଥାଟିଏର ପ୍ରଥମ ଭାଗ ନିରଞ୍ଜନ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ଆସୁଛୁ ଦ୍ୱିତୀୟ ଭାଗ ନେଇ। ଜୟ ଜଗନ୍ନାଥ।